ସବୁ ପିଲା ତଳକୁ ଧୋଇକି ଉପରକୁ ଧନୁଚନ କରି ଯିଏ ମତ୍ସ୍ୟର ବାଣିଜ୍ୟକୁ ଫୁଟେଇବ ସିଏ ତମର କନ୍ୟାକୁ ବାହା ହବ। ଏଇଆ ତମ କଣ ନା? ହେଲେ ରାଜା ଯେ ଶୁଣ, ଆଗ ତମ କନ୍ୟାକୁ ଆଣ। ତମ କନ୍ୟାକୁ ଆମେ ଦେଖିବୁ। ତମ କନ୍ୟା ଛୋଟି ହେଇଥିବ, ଡେରି ହେଇଥିବ, କୁଚି ହେଇଥିବ, ଏତେ ପରିଶ୍ରମ ଯିବୁ କଣ ଭାଇ? ପରିଶ୍ରମ କଥା ହେଇଯିବ। ତେଣୁ ହେ ରାଜା, ଆମ ପରିଶ୍ରମ ବୃଥା ନ ହେବା ଆଗରୁ ଆଗେ ତୁମ କନ୍ୟାକୁ ଆଣ। କେମିତିଆ କନ୍ୟା? ଗର୍ଭବତୀ ନା ନାଇଁ, ଲକ୍ଷଣ ସମ୍ପନ୍ନ ନା ନାଇଁ, ଆଗେ ଦେଖିବା। ଆଗ ଥଣ୍ଡା ପିଉଛେ, ତାପରେ ଟିଫିନ କରୁଛେ, ଜଳଖିଆ ଯାହା ଦେଖୁଛେ। ଆମେ ଅନେକ ପାଲା ଦେଖିଛୁ, ଅନେକ କଥା ବି ଶୁଣିଛୁ, କିନ୍ତୁ ବଳଭଦ୍ର ଜେନା ଯେ ଏତେ କଥା କମେଡି ମାନେ କୋଉଠି ଜାଣୁଛନ୍ତି, କୋଉଠି ଶିଖୁଛନ୍ତି, ବହୁତ ନୂଆ ନୂଆ ଜିନିଷ ବି ଲୋକଙ୍କୁ ନ ହସରା ପର୍ଯ୍ୟନ୍ତ ଛାଡୁନାହାନ୍ତି। ତ ଚାଲନ୍ତୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତାପରେ କହୁଛେ ତୁମ ଝିଅକୁ ଟିକେ ଆଣ ଦେଖିବା। ତାଙ୍କ ଝିଅ ଯଦି ସୁନ୍ଦର ହେଇଥିବ 1000 କି 500 ଦବା, ଯଦି ସୁନ୍ଦର ନ ହେଇଥିବ ଆଜ୍ଞା ଫୋନରେ କଥାବାର୍ତ୍ତା ହବା। ଆଗ କନ୍ୟା ଦର୍ଶନ, ପ୍ରଥମେ କନ୍ୟାଟା ମନୋନୀତ ହବା ଦରକାର। କନ୍ୟା ଯଦି ମନୋନୀତ ହେଲା ତାହେଲେ କାମ ଆଗ କରିବା। ଲାଗେ 10 ବର୍ଷ ଭିତରେ ଯୋଉ ଖାଲି ବାହାରି ଖାଲି ଦେଖି ଖାଇକି ଆସେ। ମୋ ଇଚ୍ଛା ନଥିଲା ବାହାରୁ, ଖାଲି ଯାଇ ଖାଇକି ଆସେ। ଭଲ କରିଛ। ଖାଲି ଛେନା ମିଠା ଖାଇ ଖାଇ ଭାଇ ମୋର କୁଣ୍ଡଳ। ଆଜ୍ଞା